पिठा केमती लाଗୁଛି? बढ़िया लाଗୁଛି मांडिया पिठा डालमा बढ़िया लाଗୁଛି ଭଲ ହେଇଛି बढ़िया ହେଇଛି ପୁରା ମାଣ୍ଡିଆରେ ତିଆରି बढ़िया ଲାଗୁଛି ଛୁଆ କେହି ଖାଇବେନି ବୋଲିକି କେତେ ସୁନ୍ଦର ହେଇଛି ତମକୁ କେମିତି ଲାଗୁଛି? ଭଲ ହେଇଛି मांडिया पिठा बहुत बढ़िया बढ़िया ଲାଗୁଛି ନା ମାଣ୍ଡିଆ ପିଠା ମଟର ତରକାରୀ ଏ ମାନେ ଯେଉଁ କ'ଣ କହିଲ ଜନ୍ଦା ବହୁତ ପଇଲେ ବୋଲି ପୋକ ପଇଲେ ବୋଲି ମସଲାଟା କଷି ବି ହେଲାନି न खसिले भी भल लाଗୁଛି ଭଲ ଲାଗୁଛି ନା बढ़िया ହେଇଛି ପିଠା ପୁରା ଟେଷ୍ଟ ହେଇଛି